Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଗୋଟେ ନୂଆ ଟପିକ୍ ନେଇକି ମୁଁ ଆସିଛି, ଯେଉଁଟାକି ପଢ଼ା ହେବ କ୍ଲାସ୍ 2 ପିଲାମାନଙ୍କ ପାଇଁ, ଯେଉଁଟାକି ପ୍ରଶ୍ନାବଳୀ 1ର ଅଛି। କେଉଁ ସବଜେକ୍ଟ? ପ୍ରଶ୍ନାବଳୀ 1ର କିଛି ପ୍ରଶ୍ନ ଆଜି ଆମେ ଏଠି ଡିସ୍କସନ୍ କରିବା। ତେଣୁ କରିକି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ଆମର ଏଇ ଏକାଡେମୀ ବାଇଗେନୀ ଏକାଡେମୀକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍କୁ ବଜାଅ, ଯାହାଫଳରେ କି ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଯିବା ଟପିକ୍ ଉପରକୁ, ଯେଉଁଟା ଆମେ ଆଜି ପଢ଼ିବା। ପିଲାମାନେ, ଆଜି ଆମେ ତୁମର ଏଇ ଯେଉଁ ପ୍ରଶ୍ନାବଳୀ 1 ଯେଉଁ ଦେଇଛି, ସେଇ ପ୍ରଶ୍ନାବଳୀ 1କୁ ଆମେ ଆଜି କରିବା। ଠିକ୍ ଅଛି। ତାର ପ୍ରଥମ କ୍ୱେଶ୍ଚନ୍ ଦେଲା, 20ର କେଉଁ ନିକଟବର୍ତ୍ତୀ ସଂଖ୍ୟାରେ 1 ଏକ ଘରେ 2 ଅଛି? ଆଚ୍ଛା ଭାବିଲ, 20ର ଏମିତି କେଉଁ ସଂଖ୍ୟା ଅଛି ଯାହାର ଏକ ଘରେ 2 ଅଛି? 20 ପାଖାପାଖି 21 ହେଇପାରିବ କି? ହେଇପାରିବନି। ତାହେଲେ କେଉଁ ସଂଖ୍ୟାଟା ସିଏ ହେବ ଆମର କିଏ? 22। କିଏ ହେବ? 22। ଆଚ୍ଛା, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ନା, 44ରେ ଥିବା 2ଟି 4 ମଧ୍ୟରେ ତଫାତ୍ କେତେ? ଆମର ଯେଉଁ ରହିଛି 44, ସେ 44ରେ 2ଟା 4, ତା ମଧ୍ୟରେ ତଫାତଟା କେତେ, ସେ ସେଇଟା ପଚାରିଛି। ତାହେଲେ ଆମେ କ'ଣ କରିବା? 2ଟା 4 ମଧ୍ୟରେ ତଫାତ୍ କେତେ କେମିତି ଜାଣିବା? ତାକୁ 44ରେ ଗୋଟେ 4 ମୂଲ୍ୟ ହେଲା 40, ଆଉ ଗୋଟେ ହେଲା 4। ତାହେଲେ 44ରୁ ଆମେ ଯଦି 4 ଫେଡ଼ିବା କେତେ ହେବ? 36। ଲେଖିଲେ 36। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିଛନ୍ତି ଆମେ? 99। କେତେ? 99। କାହିଁକିନା 1 ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ କିଏ? 99। ଆଚ୍ଛା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି 99 ହେଲା, ତାହେଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଆମେ ଜାଣିଛନ୍ତି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1। ତାହେଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ହେବ? 10। ତାହେଲେ ସେ କ'ଣ କହିଛି? ସଂଖ୍ୟା ଦୁଇଟାକୁ କେତେ ବେଶୀ? ତାହେଲେ ଫେଡ଼ିଦେବା। ଦୁଇଟାକୁ ଫେଡ଼ିଲେ କେତେ ହେବ? କେତେ ହେବ? 89। ଲେଖିବ 89। ଆଚ୍ଛା, ତାପରେ କ୍ୱେଶ୍ଚନ୍ କହିଲା, ଏଟା ମୁଁ ସ୍କ୍ରଲ୍ କରିଦେଉଛି। ହଁ, ତାପରେ କହିଲା 4 ନମ୍ବର ନା, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍ କେତେ? 1 ଅଙ୍କ ବିଶିଷ୍ଟ କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 100, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 1। ସେ ଦୁଇଟାକୁ ଫେଡ଼ିବ କହିଛି ତଫାତ୍, ତାମାନେ ଫେଡ଼ିଲେ କେତେ ହେବ? 99। ଲେଖିଲେ 99 ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ ତୁମ ଦେଲା 5 ନମ୍ବର, ମୋ ପାଖରେ 3 10ଟି ଖଡ଼ି ଥିଲା। ମୋ ପାଖରେ କେତୋଟି ଖଡ଼ି ଥିଲା? 3 10। ଆଚ୍ଛା, 3 10ଟି ଖଡ଼ି ମାନେ 3 ଦଶା କେତେ? 30 ନା ନାଇଁ? ଆଚ୍ଛା, ତାହେଲେ ମୋ ପାଖରେ କେତେଟା ଖଡ଼ି ଅଛି? 30ଟି ଖଡ଼ି ଅଛି। ମୁଁ ଦୀପକକୁ 7ଟି ଖଡ଼ି ଦେଇଦେଲି। ମୁଁ ଦୀପକକୁ କେତେଟା ଖଡ଼ି ଦେଲି? 7ଟି ଖଡ଼ି ଦେଇଦେଲି। ତ ମୋ ପାଖରେ କେତୋଟି ଖଡ଼ି ରହିଲା? 30ରୁ 7 ଫେଡ଼ିଦେବ। 30ରୁ 7 ଫେଡ଼ିଲେ କେତେ? 23। ଦେଖିଲା 23 ହେଲା, 23ଟି ଖଡ଼ି ମୋ ପାଖରେ ରହିଲା। ଆଚ୍ଛା, ତାପରେ ଦେଲା 6 ନମ୍ବର, କହିଲା ଉତ୍ତର ଲେଖ। ଆଚ୍ଛା, ତ ଆମେ ଏଇଟା କେମିତି କରିବା? ଗୋଟେ ଗୋଟେ କରି କରୁଛି, ତାକୁ ଲକ୍ଷ୍ୟ କର। ପ୍ରଥମେ ଆମେ ଏ ଦୁଇଟାକୁ କ'ଣ କରିବା? ମିଶାଇ ଦେବା। ହେଲା, ମିଶାଇ ଦେଲେ କେତେ ହେବ? 53ରେ 47, 100 ହେଲା। 100 ଫେଡ଼ାଣ ଏଠି ହେଲା କେତେ ଜାଗାରେ ଲେଖିଦେବ ଡ୍ୟାସ୍ ସମାନ, ଏଇଟା ଦେଲା କେତେ? 10। ସରି, ଏଇଟା ଲେଖି ହେଲାନି, 10 ହେଲା। ଆଚ୍ଛା, ତାପରେ ତୁମେ କ'ଣ କରିବ? ଏ ଡ୍ୟାସ୍ଟାକୁ ଏପଟେ ରଖିଲ, 100ଟାକୁ ସେପଟକୁ ନେଇଯିବ। ତାହେଲେ 100 ଫେଡ଼ାଣ କେତେ? 10 ନା ନାଇଁ? 100ରୁ 10 ହେଲେ କେତେ? 90। ଲେଖିବ ଏଠି 90। ଉତ୍ତର ବାହାରିଲା 90। ଏଇଟା କ ନମ୍ବର, 6 ନମ୍ବର କ। ତାପରେ ଖ, ଖଟା କ'ଣ ଦେଇଛି ନା, ଖ ଦେଲା 400 ଫେଡ଼ାଣ କେତେ ସମାନ 299। ଆମେ ଏଠି କ'ଣ କରିବା? 400ଟାକୁ ଏପଟେ ବାଁ ପଟରେ ମିଶାଣ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ଆଚ୍ଛା, ତେଣୁ କ'ଣ କରିଦେବା? 400ରୁ 299 ଫେଡ଼ିଦେବା। ତାହେଲେ 400 ଫେଡ଼ାଣ 299 ହେଲା। 400ରୁ 299 ଗଲେ କେତେ? 101। ଲେଖିଦେବ 101। ଠିକ୍ ଅଛି। ଆଚ୍ଛା, ତାପରେ ଆମେ 5 ନମ୍ବର ଗ ଦେଖିବା। 5 ନମ୍ବର ଗ ଦେଇଛି କ'ଣ ନା, ତୁମ ଦେଇଛି 500ରୁ କେତେ ଫେଡ଼ିଲେ 101? ହେଲା। ତାହେଲେ ଏଠି ଆମେ କ'ଣ କରିବା, ଡିଟୋ ସେଟା ଯେମିତି କରିଥିଲେ ଏଟା ମଧ୍ୟ ସେହିପରି ଭାବରେ କରିବା। ଆଚ୍ଛା, ଏଇଟା କ'ଣ କରିବା ନା ଆମେ 500ରୁ କ'ଣ କରିବା, ସରି ଏଇଟା ହେଉନି, ଗୋଟେ ମିନିଟ୍। ଆମେ ଏଠି 500ରୁ କ'ଣ କରିବା ନା 100 ଫେଡ଼ିଦେବା, କାହିଁକିନା ଏପଟେ ମିଶାଣ ହେଇକି ଅଛି 500ଟା, ସେପଟକୁ ଗଲେ କ'ଣ ହେଇଯିବ, ଫେଡ଼ାଣ ହେଇଯିବ। ତ 500 ଫେଡ଼ାଣ 101 ସେମାନେ କେତେ ନା 399। ଏଇଟା କେଉଁଟା ଉତ୍ତର ପାଇଲ, ଗ ନମ୍ବର। ଆଚ୍ଛା, ଗ ନମ୍ବର ପରେ ରହିଲା ତୁମର କେଉଁଟା, ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ଦେଖିବା। ତାପରେ ଆସିଲା ଯେଉଁ ଘ ନମ୍ବର ତୁମର ଦେଲା, ସେ ଘ ନମ୍ବର କହିଲା 500ରୁ କେତେ ଫେଡ଼ିଲେ ତା ଦେହରେ ଫେର 700 ମିଶେଇଲେ 1000 ହେବ। 500ରୁ କେତେ ଫେଡ଼ି 1000 ମିଶେଇଲେ ସେଇଟା କେତେ ହେବ କହିଛି, 700 ହେବ। ତାହେଲେ ଏଠି ଆମେ କ'ଣ କରିବା, ଘ ନମ୍ବରଟା ପ୍ରଥମେ 500 ଥିଲା, 500 ଲେଖିଲେ, ଫେଡ଼ାଣ କେତେ ଜାଗାରେ ଡ୍ୟାସ୍ ପକାଇଦେଲେ, 1000 ସେପଟେ ଥିଲା, ଏପଟେ 1000 ଯେଉଁ 700 ଯେଉଁ ଥିଲା ସେପଟକୁ ନେଇଯିବା, ହେଲା 700 ନେଇଗଲେ। ଆଚ୍ଛା, ତାମାନେ 500କୁ 500 ଓହ୍ଲାଇ ଦେଲେ, ଫେଡ଼ାଣକୁ ଫେଡ଼ାଣ, ଡ୍ୟାସ୍କୁ ଡ୍ୟାସ୍, 1000ରୁ 700 ଗଲା କେତେ, 300 ଲେଖିଦେଲେ ଏଠି 300। ଆଚ୍ଛା, ତାପରେ ଆମେ କ'ଣ କରିବା, ଯେଉଁ 5 ଥିଲା ସେଇ 5 ଲେଖିଲେ, ହେଲା ଯେଉଁ ଡ୍ୟାସ୍ ଥିଲା, ସରି ଏଗୁଡ଼ା ନ ଲେଖି ଆଉ ଗୋଟେ ଷ୍ଟେପ୍ କାଟିଦେବା, ଏଠି ବେଟର୍ ହେବ। ଏଠି ଡ୍ୟାସ୍କୁ ଡ୍ୟାସ୍ ରହିଲା, 500ଟାକୁ ସେପଟକୁ ନେଇଯିବା, ହେଲା ତ 500ଟାକୁ ସେପଟେ ଏପଟେ ମିଶାଣ ଥିଲା, ସେପଟକୁ ଗଲେ କ'ଣ ହେଇଯିବ, ଫେଡ଼ାଣ ହେଇଯିବ। ତେଣୁ 500 ଫେଡ଼ାଣ 300, ସେମାନେ ଉତ୍ତର ବାହାରିବ କେତେ, 200। ଉତ୍ତର ବାହାରିଲା କେତେ ତୁମର, 200। ଠିକ୍ ଅଛି। ଆଚ୍ଛା, ଏଟା ହେଲା ଘ। ତାପରେ ଉଁ ନମ୍ବର ଦେଖିବା, ଉଁ ନମ୍ବର କ'ଣ ଦେଇଛି। ଉଁ ନମ୍ବର କହିଲା 942 ଫେଡ଼ାଣ 742 ମିଶାଣ 100 ସମାନ କେତେ। ତାମାନେ ପ୍ରଥମେ ଆମେ କ'ଣ କରିବା ନା 942ରୁ 742 ଫେଡ଼ିବା। 942ରୁ 742 ଗଲେ କେତେ, 200 ଲେଖିଲେ 200, ମିଶାଣ ହେଲା କେତେ, ଏଇଟା 100, 200 ମିଶାଣ 100 ସମାନ କେତେ, 300 ଲେଖିଲେ 300। ଆଚ୍ଛା, ଇଏ ଗଲା ଉଁ ନମ୍ବର। ଉଁ ନମ୍ବର ପରେ ଆସିବ ଚ ନମ୍ବର। ଚ ନମ୍ବର କ'ଣ କହିଲା ନା 757, 757 ଫେଡ଼ାଣ 457 ମିଶାଣ ଡ୍ୟାସ୍ ବା କେତେ ସେମାନେ 1000। ଆଚ୍ଛା, ଏଠି କ'ଣ କରିବା ନା ଏ ଦୁଇଟାକୁ କହିଛି ଫେଡ଼ିବା ପାଇଁ, ତେଣୁ ପ୍ରଥମେ କ'ଣ କରିଦେବା, ଫେଡ଼ିଦେବା। 757ରୁ 457 ଗଲେ 300, ମିଶାଣ କେତେ ଜାଗାରେ ଡ୍ୟାସ୍ ବସେଇଦେଲେ, ଏଠି ଯେଉଁ 1000 ଥିଲା ସେଇ 1000 ଲେଖିଦେଲେ। ଆଚ୍ଛା, ତାପରେ କ'ଣ କରିବା ନା ଡ୍ୟାସ୍ଟାକୁ ଏପଟକୁ ନେଇ ଆସିବା, 300ଟାକୁ ସେପଟକୁ ନେଇଯିବା। ତେଣୁ 1000କୁ 1000 ରହିଲା, ଫେଡ଼ାଣ ଏପଟେ 300 ଥିଲା ସେପଟକୁ ଗଲେ କ'ଣ ହେଇଯିବ, ମିଶାଣ 300 ସେପଟକୁ ଗଲେ ଫେଡ଼ାଣ 300 ହେଇଯିବ। ଆଚ୍ଛା, 1000ରୁ 300 ଗଲା କେତେ, 700। ଉତ୍ତର ବାହାରିଲା ତୁମର 700। ଇଏ ହେଲା ଚ ନମ୍ବର କ୍ୱେଶ୍ଚନର ଆନ୍ସର୍, ଏହିପରି ଭାବରେ ଲେଖିବ। ଆଚ୍ଛା, ତାପରେ କହିଲା ତୁମର 6 ନମ୍ବର, ଚ ନମ୍ବର ପରେ 7 ନମ୍ବର। 7 ନମ୍ବର କ'ଣ କହିଛି ଦେଖ, 7 ନମ୍ବର କହିଲା 27କୁ ଓଲଟେଇ ଲେଖିଲେ ଯେଉଁ ସଂଖ୍ୟା ହେବ, 27କୁ ଓଲଟେଇ ଲେଖିଲେ କେଉଁ ସଂଖ୍ୟା ହେବ, 72 ହେବ, ହେବ ନା ନାହିଁ। ଆଚ୍ଛା, ତେବେ ତାହା ମୂଳ ସଂଖ୍ୟାଠାରୁ କେତେ ଅଧିକ, ମୂଳ ସଂଖ୍ୟା କିଏ, 27 ନା ନାହିଁ। ତ 27, 72ରୁ 27 ଫେଡ଼ିଦେବ, 72ରୁ 27 ହେଲେ କେତେ, 45 ନା ନାହିଁ। ଆଚ୍ଛା, ତାହେଲେ ଲେଖିଦେବ 45, ଉତ୍ତର ବାହାରିଲା 45। ଆଚ୍ଛା, ତାପରେ 8 ନମ୍ବର। 8 ନମ୍ବର କହିଲା 3 5 8କୁ ବ୍ୟବହାର କରି ସର୍ବାଧିକ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ା ଯାଇପାରିବ। 3 5 8 ମାନେ ତିନିଟା ଅଙ୍କ, ତିନିଟା ଅଙ୍କକୁ ନେଇକି 6ଟା ଅଙ୍କ ତିଆରି ହେଇପାରିବ। କେମିତି ତିଆରି ହେଇପାରିବ, ମାନେ କାହିଁକିନା ଗୋଟେ ଅଙ୍କକୁ ନେଇକି 2ଟା ଅଙ୍କ ତିଆରି ହେଇପାରିବ। ମାନେ ମନେକର ସଂଖ୍ୟା ଗୁଡ଼ିକ କିଏ କିଏ ହେଇପାରିବ, ମନେକର ମୁଁ 3 ନେଇ କଲି, ଗୋଟେ ହେବ 3 5 8, ଆଉ ଗୋଟେ ହେବ 3 8 5, ହେଲା, ଆଉ ଗୋଟେ ହେବ 5କୁ ନେଇକି କଲେ 5 3 8, ତାପରେ ରହିବ 5 8 3, ସେହିପରି 8କୁ ନେଇ କଲେ 8 3 5, 8 5 3, କେତେ ହେଲା 6ଟା। ଆଚ୍ଛା, କେତେଟା ସଂଖ୍ୟା ଗଢ଼ା ଯାଇପାରିବ, 6ଟା ସଂଖ୍ୟା ଗଢ଼ା ଯାଇପାରିବ। ଏହିପରି ଭାବରେ କରିବ, ଯେଉଁ ସଂଖ୍ୟା ଏହିପରି ଭାବରେ ଦେଇଥିବ କରିବ। ଆଚ୍ଛା, ସେଇଭଳିଆ କହିଲା 7 0 2କୁ ବ୍ୟବହାର କରି କେତେଟା ସଂଖ୍ୟା ଗଢ଼ା ଯାଇପାରିବ, 4ଟି। କାହିଁକି 4ଟି, କାହିଁକିନା ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, କିନ୍ତୁ 0ଟା ଗୋଟେ ନେଇକି 0କୁ ନେଇକି କୌଣସି ଅଙ୍କ ଗଠନ ହେଇପାରିବନି। ସେ ଫେର କହିଛି 3 ଅଙ୍କ ନେଇ କରିବା ପାଇଁ, ଆମର 3 ଅଙ୍କ ହେଲେ 2ଟା ଅଙ୍କ ଅଛି, ତେଣୁକରି 4ଟି ଅଙ୍କ ହିଁ ଗଠନ କରାଯାଇପାରିବ। କେମିତି ହେବ, ମୁଁ କରିଦେଉଛି କେଉଁ କେଉଁ ଅଙ୍କ, ଗୋଟେ ହେବ 7 0 2 ହେଇପାରିବ, ଆଉ ଗୋଟେ 7 2 0, ଆଉ ଗୋଟେ ହେଇପାରିବ କିଏ 2 0 7, ଆଉ ଗୋଟେ ହେଇପାରିବ କେତେ 2 7 0 ହେଇପାରିବ, ହେଲା, 2 7 0, ଏହିପରି ଭାବରେ କରିବ। ତାପରେ 10 ନମ୍ବର କହିଲା 290କୁ, ସରି, 2 9 0କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରି ତାର ଯୋଗଫଳ ସ୍ଥିର କର। ତେଣୁ 2 9 0କୁ ବ୍ୟବହାର କରିକି ବଡ଼ ସଂଖ୍ୟା କିଏ ହେବ? 920। ସାନ ସଂଖ୍ୟା କିଏ ହେବ? 209। ଆଚ୍ଛା, ସେ କହିଛି କ'ଣ କରିବା ପାଇଁ? ଯୋଗଫଳ, ମାନେ ଦୁଇଟାକୁ କ'ଣ କରିବ? ମିଶାଇ ଦେବ। ମିଶାଇ ଦେଲେ କେତେ ହେବ? 1129 ଲେଖିଦେବ, 1129। ଆଚ୍ଛା, ଏ ତ ଗଲା 10 ନମ୍ବର ପର୍ଯ୍ୟନ୍ତ। ତାପରେ ଦେଇଛି 11 ନମ୍ବର, ଦେଖିବା କେଉଁଠି ଅଛି। 11 ନମ୍ବର କ'ଣ ଦେଇଛି ଦେଖିବା। କହିଲା 3 5 8ରେ 5ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ କମ୍? ଆଚ୍ଛା, ତେବେ ଆମେ 3ର ମୂଲ୍ୟ କେତେ ଜାଣିଛନ୍ତି ଏଠି? 3 5 8ରେ 3ର ମୂଲ୍ୟ ହେଲା କେତେ? 3ର ମୂଲ୍ୟ ହେଲା 300। 5ର ମୂଲ୍ୟ କେତେ? 50। ତାହେଲେ 300ରୁ 50 ଫେଡ଼ି ଦେବା। 300ରୁ 50 ହେଲେ କେତେ? 250 ଲେଖିଲ, 250। ଆଚ୍ଛା, ତାପରେ କହିଲା 12 ନମ୍ବର। 12 ନମ୍ବର କହିଲା 549ରେ 5ର ମୂଲ୍ୟ, 549ରେ 5ର ମୂଲ୍ୟ କେତେ? 500 ନା ନାଇଁ? ତେଣୁ ଲେଖିଦେଲେ 5ର ମୂଲ୍ୟ ସମାନ କେତେ? 500। ଆଚ୍ଛା, 9ର ମୂଲ୍ୟ କହିଛି। 9ର ମୂଲ୍ୟ ମାନେ 9 ଏକ ଘରେ ଅଛି, ଏକ ଘରେ ଅଛି ମାନେ ତା ମୂଲ୍ୟ ହେଲା ଖାଲି 1, 9 କେ 9। ଆଚ୍ଛା, ତାହେଲେ 500ରୁ 9 ଗଲେ କେତେ ହେବ? 491 ହେଲା। ତାପରେ ହେଲା 13 ନମ୍ବର। 12 ନମ୍ବର ଗଲା, ତାପରେ ଦେଖିବା 13 ନମ୍ବର। 13 ନମ୍ବର କହିଲା 4 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ ଓ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। 4 ଓ 7 ଦୁଇଟା। ଆଚ୍ଛା, 4 7କୁ ବ୍ୟବହାର କରି ବଡ଼ ସଂଖ୍ୟାଟା କିଏ ହେଇପାରିବ? ଲେଖିବ ବଡ଼ ବୃହତ୍ତମ ସଂଖ୍ୟା ସମାନ 7 7 4, କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟା କିଏ? 4 4 7 ହେଲା। ଆଚ୍ଛା, 14 ନମ୍ବର ଦେଖିବା। 14 ନମ୍ବର ଦେଲା, ଗୋଟେ ମିନିଟ୍, ଡବଲ୍ ଉଠେଇ ଦିଅ ଉପରକୁ। 321ରୁ 325 ପର୍ଯ୍ୟନ୍ତ ରୁ ଦେଇଛି ମାନେ ମିଶେଇବ, ଖିଆଲ ରଖ। କ'ଣ ମିଶେଇବ ମୁଁ କହିବି ତୁମକୁ ପରେ। ତେଣୁ କରିକି ଏଠି 321ରୁ 325 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି କହିଛି। ତେଣୁ ପ୍ରଥମେ କ'ଣ କରିବ? 325ରୁ 321କୁ ଫେଡ଼ିଦେବ। କେତେ କ'ଣ କରିବ? ଫେଡ଼ିଦେବ। ଫେଡ଼ିଦେଲେ କେତେ ହେବ? 4। ଆଚ୍ଛା, ଯେତିକ ଫେଡ଼ିଲ, ଯେଉଁ ସଂଖ୍ୟାଟା ବାହାରିଲା ତା ଦେହରେ 1 ମିଶେଇବ। କାହିଁକି ମିଶେଇବ? କାହିଁକିନା ଏଠି କ'ଣ ଦେଇଛି? ରୁ ଦେଇଛି। ତେଣୁ 4 ମିଶାଣ 1 ସମାନ କେତେ? 5। ତାହେଲେ ଉତ୍ତର ବାହାରିଲା 5। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ତାପରେ ଦେଲା ତୁମର 15 ନମ୍ବର। 15 ନମ୍ବର ଦେଲା 468 ଓ 568 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ଏଠି ତୁମେ କ'ଣ କରିବ ନା ଦୁଇଟାକୁ ପ୍ରଥମେ କ'ଣ କରିବ? ଫେଡ଼ିବ। ହେଲା, ତେଣୁ 568 ଫେଡ଼ାଣ 468, ଦୁଇଟାକୁ ଫେଡ଼ିଦେଲେ କେତେ ହେଉଛି? 100 ବାହାରିବ ଉତ୍ତର। ଆଚ୍ଛା, ସେ 100ରୁ ତୁମେ କ'ଣ କରିବ? ତାପରେ 1 ଫେଡ଼ିବାକୁ ପଡ଼ିବ। କାହିଁକି ଫେଡ଼ିବ ନା କାହିଁକିନା ଏଠି ଓ ଦେଇଛି। ସେଠି କ'ଣ ଦେଇଥିଲା? ରୁ ଦେଇଥିଲା ବୋଲି ଆମେ ସେଠିକି ମିଶାଇଥିଲେ। ଏଠି ଓ ଯେହେତୁ ଦେଇଛି, ତା ପାଇଁ କ'ଣ କରିବା? 1 ଅଧିକ କରି, ମାନେ 1 ଫେଡ଼ିକି ଲେଖିବା। ତେଣୁ କ'ଣ କରିବା? 100ରୁ 1 ଗଲା 99, ଉତ୍ତର ବାହାରିଲା 99। ଆଚ୍ଛା, ତାପରେ ଦେଲା 16 ନମ୍ବର। 79କୁ ଓଲଟାଇ ଲେଖିଲେ ଯେତେ ହେବ, 79ରେ କେତେ ଯୋଗ କଲେ ସେତେ ହେବ? ମାନେ 79କୁ ଯଦି ଆମେ ଓଲଟେଇକି ଲେଖିବା ତାହେଲେ କେତେ ହେବ? 97 ହେବ ନା ନାହିଁ? ଆଚ୍ଛା, ଓଲଟେଇକି ଲେଖିଲେ ଯେତେ ହେବ, 79ରେ କେତେ ଯୋଗ କଲେ ସେତିକି ହେବ। ତାମାନେ ଏଠି କେତେ ଯୋଗ କରିବା? କେଉଁଥିରେ? ଆମର ଏଇଥିରେ ଯୋଗ କରିବାକୁ ପଡ଼ିବ। ଏତେ ଯୋଗ କଲେ ଏଇ ସଂଖ୍ୟାଟା ବାହାରିବ। ହେଲା, ତେଣୁକରି ଆମେ କ'ଣ କରିବା ନା ଦୁଇଟାକୁ ଫେଡ଼ିଦେବା। 97 ଫେଡ଼ାଣ 79 ହେବ କେତେ? 18। କେତେ? 18 ଲେଖିଲା। ଆଚ୍ଛା, ତାପରେ 17 ନମ୍ବର, ଗୋଟେ ମିନିଟ୍, ହଁ, 17 ନମ୍ବର। 17 ନମ୍ବର କହିଲା 60ର ପରବର୍ତ୍ତୀ ସଂଖ୍ୟାର ନିକଟବର୍ତ୍ତୀ କେଉଁ ସଂଖ୍ୟାର ଏକକ ଘରେ 4 ଅଛି? 60ର ନିକଟବର୍ତ୍ତୀ, ସରି, 60ର ପରବର୍ତ୍ତୀ, 60ର ପରବର୍ତ୍ତୀ ହେଲା କିଏ? 61। 61ର ନିକଟବର୍ତ୍ତୀ କେଉଁ ସଂଖ୍ୟାର ଏକକ ଘରେ 4? କେଉଁ ସଂଖ୍ୟାର ପାଖାପାଖି ହେଉଥିବ? ତାହେଲେ 64 ନା ନାହିଁ? 64 61ର ପାଖାପାଖି ନା? ଆଚ୍ଛା, ତାମାନେ ତାର ଏକ ଘରେ ବି 4 ଅଛି। ତାହେଲେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା ହେବ 64। ହେଲା, ତାପରେ କହିଲା 18 ନମ୍ବର। ଆଚ୍ଛା, 18 ନମ୍ବର କ'ଣ ଦେଲା ନା 3, ହଁ, ଗୁଡ଼ି ଗୁଡି ଓ ମିଲିର ବୟସ ମିଶି 3 ବର୍ଷ ପୂର୍ବେ 21 ବର୍ଷ ଥିଲା। ଗୁଡି ଆଉ ମିଲି 2 ଜଣ ପିଲା। ଆଚ୍ଛା, ତାଙ୍କର ବୟସ 3 ବର୍ଷ ପୂର୍ବରୁ କେତେ ଥିଲା? 21 ବର୍ଷ ଥିଲା। 3 ବର୍ଷ ପୂର୍ବରୁ 21 ବର୍ଷ ଥିଲା। ବର୍ତ୍ତମାନ ସେମାନଙ୍କର ବୟସ ମିଶିକି କେତେ ପଚାରିଛି। ତାହେଲେ ତାର 3 ବର୍ଷ ପୂର୍ବରୁ କେତେ, ଆର 3 ବର୍ଷ ପୂର୍ବରୁ କେତେ? ତାହେଲେ 2 ଜଣଙ୍କର 3 3 ବର୍ଷ ଅଧିକ ହେବ ନା ନାହିଁ? ତେଣୁ 21ରେ ଗୁଡ଼ିର 3 ବର୍ଷ ମିଶାଣ ମିଲିର 3 ବର୍ଷ କ'ଣ କରିବ? ମିଶାଇ ଦେବ। କେତେ ହେବ? 27 ଲେଖିଦେବ, 27। ଆଚ୍ଛା, ତାପରେ ହେଲା କେତେ ନମ୍ବର? 19 ନମ୍ବର। ନରେନ ଓ ବୀରେନର ବୟସ ମିଶି ବର୍ତ୍ତମାନ 17 ବର୍ଷ। ନରେନ ଆଉ ବୀରେନର ବୟସ ମିଶି କେତେ? 17 ବର୍ଷ। ଆଚ୍ଛା, 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ? ମାନେ ନରେନର 2 ବର୍ଷ ବଢ଼ିବ ମାନେ ମିଶାଣ 2, ବୀରେନର ବି 2 ବର୍ଷ ବଢ଼ିବ ମାନେ ମିଶାଣ 2। ତାହେଲେ 17ରେ ଯଦି ଆମେ 2 ମିଶାଣ 2 କରିବା ତାହେଲେ କେତେ ହେବ? 21 ଲେଖିଲେ, 21 ହେଲା। ଆଚ୍ଛା, ତାପରେ ଦେଲା 20 ନମ୍ବର। 20 ନମ୍ବର କ'ଣ କହିଲା ନା, ଗୋଟେ ସଂଖ୍ୟାରେ 7 ଯୋଗ କଲେ। ଆଚ୍ଛା, ସେ ଯାହା କହିଛି ଆମେ ସେ ଅନୁସାରେ କରିବା। ଗୋଟେ ସଂଖ୍ୟାରେ ଆମେ ଯଦି 7 ଯୋଗ କରିବା, ଯୋଗ କଲେ ସଂଖ୍ୟାଟି 32ରୁ 5 ଅଧିକା। ତାହେଲେ 32ରୁ 5 ଅଧିକା ମାନେ 32 ମିଶାଣ 5 ନା ନାହିଁ? ଲେଖିଲେ 5। ଆଚ୍ଛା, ତାପରେ ଆମେ କ'ଣ କରିବା? 32 ମିଶାଣ 5 ଯେଉଁ ଦେଇଛି ତାକୁ ମିଶାଇ ଦେଲେ 37 ହେଇଯିବ। ଆଚ୍ଛା, ଏପଟେ ଯେଉଁ ବକ୍ସ ଥିଲା ସେ ବକ୍ସ ରହିଲା। ମିଶାଣ 7ଟାକୁ ଆମେ ସେପଟକୁ ନେଇଯିବା। ମିଶାଣ 7 ସେପଟକୁ ଗଲେ କେତେ ହେଇଯିବ? ଫେଡ଼ାଣ 7 ନା ନାହିଁ? ତାହେଲେ ଫେଡ଼ିଦେବା, ଉତ୍ତର ହେଲା କେତେ? 30। ଆଚ୍ଛା, ତାପରେ ଏଇଟା ଗଲା 20 ନମ୍ବର। 20 ନମ୍ବର ପରେ ଆସିଲା କେତେ? 21 ନମ୍ବର। 21 ନମ୍ବରଟା କେମିତି କରିବା? 21 ନମ୍ବର କହିଲା ଗୋଟେ ସଂଖ୍ୟାରୁ 4 ବିୟୋଗ କରି, ମାନେ ସେଇଭଳିଆ କରିବା। ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟା ତା ଦେହରେ ଆମେ 4 ବିୟୋଗ କରି ସଂଖ୍ୟାଟିରେ, ସଂଖ୍ୟାଟି କ'ଣ 30ରୁ 2 କମ୍, ବା 2 କମ୍ ମାନେ 30 ଫେଡ଼ାଣ କେତେ? 2, 2 କମ୍, ତେବେ ସଂଖ୍ୟାଟି କେତେ? ଆଚ୍ଛା, ସେ ପଳେଇଲା। ହଉ, ଆଚ୍ଛା, ତାହେଲେ ଆମେ କ'ଣ କରିବା? ବକ୍ସକୁ ବକ୍ସ ରହିଲା, ଫେଡ଼ାଣ 4କୁ ଫେଡ଼ାଣ 4 ରହିଲା। 30ରୁ 2 ଗଲେ କେତେ ହେବ? 28 ଲେଖିଲେ ଆମେ 28। ଆଚ୍ଛା, ଏ ବକ୍ସକୁ ବକ୍ସ ରହିବ, ମିଶାଣ 4ଟା ସେପଟକୁ ଗଲେ କ'ଣ, ନାଇଁ, ଫେଡ଼ାଣ 4ଟା ସେପଟକୁ ଗଲେ କ'ଣ ହେଇଯିବ? ମିଶାଣ 4। ତେଣୁ 28 ମିଶାଣ 4, 28 4 ମିଶିଲେ କେତେ ହେବ? 32 ଲେଖିଲେ 32। ଆଚ୍ଛା, ତାପରେ ହେଲା ଏକଟା ଗଲା 21 ନମ୍ବର। ତାପରେ 22 ନମ୍ବର। 22 ନମ୍ବର କ'ଣ କହିଛି? 6 10 7 1, 6 10 7 1 ଯେ କେତେ? 67। ଆଚ୍ଛା, 67 ସଂଖ୍ୟାରୁ 9 କମ୍ ବା ଫେଡ଼ାଣ 9, ସଂଖ୍ୟାଟି କେତେ? 58 ଫେଡ଼ିଦେବ ଦୁଇଟାକୁ, ହେଲା। ଆଚ୍ଛା, ତାପରେ କହିଲା 5 10 4 1, କେତେ ନମ୍ବର? 23 ନମ୍ବର କଥା କହୁଛି ମୁଁ। 5 10 4 1 ସଂଖ୍ୟାରୁ ବା 54ରୁ ହେଲା 7 ଅଧିକ ବା ମିଶାଣ 7, ସଂଖ୍ୟାଟି କେତେ? 61 ଲେଖିବ, 61। ଆଚ୍ଛା, ତାପରେ କହିଲା 24 ନମ୍ବର, ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 35। କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 35? 53କୁ ନା ନାହିଁ? 53କୁ ଓଲଟେଇ ଲେଖିଲେ କେତେ ହେବ? 35 ହେବ ନା ନାହିଁ? ଟିକେ ଗୋଟେ ମିନିଟ୍, 24 ନମ୍ବର କରୁଛନ୍ତି ବୋଲି ଠିକ୍ କଥା। 53କୁ ଓଲଟେଇ ଲେଖିଲେ କେତେ? 35। ଆଚ୍ଛା, ତାପରେ ସେ କହିଲା ସେଥିରେ କେତେ ଯୋଗ କଲେ 75 ହେବ? ମାନେ ଏଇ ଯେଉଁ 53ରେ କେତେ ଯୋଗ କଲେ 75 ହେବ, ଏଇଟା କେମିତି ଜାଣିବା? ତେଣୁ 75ରୁ ଆମେ ଯଦି 53କୁ ଫେଡ଼ିଦେବା, ଯେଉଁ ସଂଖ୍ୟାଟା ବାହାରିବ ସେଇ ସଂଖ୍ୟାଟାକୁ ନେଇକି ଯଦି ଆମେ 53 ମିଶାଇବା ତାହେଲେ ଅଟୋମେଟିକ୍ ଆମର ବାହାରି ପଡ଼ିବ ଉତ୍ତର। ତେଣୁ ଫେଡ଼ିଦେଲେ କେତେ ହେବ? 22 ଲେଖିଦେଲ ଏଠି 22 ହେଲା। ତାପରେ ଏଇଟା ଗଲା 24 ନମ୍ବର। ତାର 25 ନମ୍ବର କ'ଣ କହିଛି? 25 ନମ୍ବର କହିଛି 2 10 3 1, 2 10 3 1 ଯେ କେତେ ସଂଖ୍ୟାଟା? 23 ନା ନାହିଁ? 2 10 3 1 ଯେ 23 ଶହ 4 10 5 1 ବା 45 ଯୋଗ କଲେ କେତେ ହେବ? 23ରେ ଯଦି ଆମେ 45 ଯୋଗ କରିବା ତାହେଲେ କେତେ ହେବ? 68 ଲେଖିଲେ 68। ତାପରେ ଏଇଟା ଗଲା। ତାପରେ 26 ନମ୍ବର। 26 ନମ୍ବର କ'ଣ କହିଛି? 9 10 2 1, ତାହେଲେ ସଂଖ୍ୟାଟା କେତେ? 92। ଆଚ୍ଛା, ରୁ 7 10 8 1, 7 10 8 1 ବିୟୋଗ କଲେ ସଂଖ୍ୟାଟା କେତେ ହେବ? 14 ଉତ୍ତର ହେଲା 14। ଠିକ୍ ଅଛି, ତମର ଏଇ ଟୋଟାଲ୍ ଏ ବିଷୟଟି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ତା ପରବର୍ତ୍ତୀ ବିଷୟ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।